ପାଞ୍ଚ ଲକ୍ଷ ଟଙ୍କା ଦେଲି, ମୋ ଜଗୁଣୁ ଭାଇ କି ଋଣମୁକ୍ତ କରିବ। ଜଗୁଣୁ ଜଗୁଣୁ ଆମେ କୁଆଡ଼େ ଗଲୁ? ତୁ ତ ସବୁବେଳେ ଖାଲି ଇଂରାଜୀରେ ଗାଳି ଦେଲୁ, ଆଉ କିସ ଆଉ କରିବି? ତୋର ଅଇଁଠା ପଟରେ ଚାପି କରି ସଫା କରୁଛି। ଶୁଣ, ଆଜି ତୋର କୁକୁର ଜୀବନରୁ ଛୁଟି, ତୁ ଏଥର ଆସିପାରୁ ନାଇଁ। ବେ ନାନୀ, ଏ ଆଦିବାସୀ ଜାତିଟା କାହାର ଦୟା ଦୟା ନେବାକୁ ଭଲ ପାଏ। ଗୋଟେ ଝିଅ 5 ଲକ୍ଷ ଟଙ୍କାର ଚେକ୍ ଗୋଟେ ଚିଠି ଆଣି ଦେଇଯାଇଛି, ତୁ ଏଥର ଆସିପାରୁ। ମୋର ଏମିତି କୋଉ ଧାମକା ଝିଅ ଆସିଲା ଯେ ମୋର ଲାଗି ଆସି ଟଙ୍କା ତା ସୁଝି ଦେଇକି ଯିବ? ଆରେ ମୂର୍ଖ, ପାଠ ପଢ଼ିଥିଲେ ସିନା ତୋ ମୁଣ୍ଡରେ ବୁଦ୍ଧି ଥାଆନ୍ତା। ଗୋଟାଏ ଝିଅ 5 ଲକ୍ଷ ଟଙ୍କାର ଚେକ୍ ଗୋଟେ ଚିଠି ଆଣି ଦେଇଯାଇଛି, ତୁ ଏଥର ଆସିପାରୁ। ତାର ମାନେ ମୋର କା ବୁଢ଼ୀ ଠାକୁରାଣୀ ଝୁଅ ବେଶରେ ଆସି ମୋ ଟଙ୍କାଟା ସୁଝି ଦେଇଯାଇଛି? ଜୁହାର ନ ବୁଢ଼ୀ ଠାକୁରାଣୀ, ତତେ ଅନେକ ଅନେକ ଜୁହାର। ତୁ ଏମିତି ସବୁବେଳେ ମୋତେ ଚାହିଁଥା, ଏମିତି ଚାହିଁଥା। ଜାଣିବେ ମୁଁ ତ ଚାଲିଯିବି, ହେଲେ ଯିବା ଆଗରୁ ମୁଁ ତତେ ଗୋଟେ କଥା କହିବି, ତୁ ଲାଗିବୁନି। କହ। ତୋର ମୁହଁଟା ସିନା ଟାଣ, ହେଲେ ହୃଦୟଟା ଭାରି ନରମ। ଏଇ ଦେଖୁନୁ, ଟଙ୍କା ପାଇଲୁ, ମୋତେ ସାଙ୍ଗେ ସାଙ୍ଗେ ଛାଡ଼ିଦେଲୁ। ଶୁଣ ଶୁଣ, ସେ ହୃଦୟ ନରମ ପରମ୍ପରା କିଛି ନୁହେଁ, ତୋଠୁ ଚାଲ ଚାଚା। ନାନିବେ, ମଣିଷ ବି ଗୋଟେ ଜୀବ, କୁକୁର ବି ଗୋଟେ ଜୀବ, ହେଲେ ମଣିଷ ଆଉ କୁକୁର ଭିତରେ ପ୍ରଭେଦଟା କ'ଣ ତୁ ଅନୁଭବ କର। ସେ ପ୍ରଭେଦ ବୁଝିବା ଆମର କିଛି ଦରକାର ନାହିଁ, ମୁଁ ତତେ କହିଲି ତୋଠୁ ଚାଲ। ଯିବି ନାନୀ, ମୁଁ ତ ଚାଲିଯିବି, ହେଲେ ଯିବା ଆଗରୁ ମୁଁ ତତେ ଗୋଟେ ଉପହାର ଦେବି ଭାବୁଛି, ତୁ ରଖିବୁ ନା? ସେ ନିଜେ ଖାଇବାକୁ ପାଉନି, ସେ ପୁଣି ମୋତେ ଉପହାର ଦେବ। ହବେ ନାନୀ, ତତେ ଗୋଟେ ଛୋଟିଆ ଉପହାର ତ ଦେବି, ତୁ ରଖିବୁ ନା? ଦେ ଏଇ ଡିଆସିଲ୍ଟା। ଡିଆସିଲି? ଡିଆସିଲି ମୋର କେଉଁ କାମରେ ଆସିବ? ଆସିବ ନାନୀ, ତୋର ବହୁତ କାମରେ ଆସିବ। ଏଇ ଟିକେ ଆଗରୁ କହୁଥିଲି ନା, ତୋର ମୁହଁଟା ସିନା ଟାଣ, ହେଲେ ହୃଦୟଟା ଭାରି ନରମ। ତୁ ଆଜି ମୋର ଇସୁ ଭାଇଟାକୁ ମାଙ୍କର କୁକୁର ଭଳିଆ ବ୍ୟବହାର କରୁଛୁ, ସ୍ୱାମୀର ସମ୍ମାନ ଦେଉନୁ। ହେଲେ ଏମିତି ଗୋଟେ ଦିନ ଆସିବ, ସେଇ ସ୍ୱାମୀ ଲାଗି ତୁ ଶିବ ମନ୍ଦିର ଯାଇ ଦୀପ ଜାଳିବୁ, ଆଉ ଦୀପ ଜାଳିଲା ବେଳେ ତୋର ପାପର ତାପରେ ସେ ଦୀପଟା ବାର ବାର ଲିଭିଯିବ। ସେତିକି ବେଳେ ଡିଆସିଲ୍ଟା ତୋର କାମରେ ଆସିବ। ଗୋଟେ ଗୋଟେ କାଠି ମାରୁଥିବୁ, ଦୀପ ଜାଳୁଥିବୁ, ରାତି ଉଜାଗର ରହୁଥିବୁ, ସ୍ୱାମୀର ମଙ୍ଗଳ ମନାସୁଥିବୁ। ହବେ ନାନୀ, ତୁ ମୋର ନାନୀର ସାଙ୍ଗ ନା, ତୋ ଶୁଭକାମନା ମନାସି ମୁଁ ଏଇ ଡିଆସିଲ୍ଟା ଦେଉଛି। ଗୋଟେ ଗୋଟେ କାଠି ମାରୁଥିବୁ, ଦୀପ ଜାଳୁଥିବୁ, ରାତି ଉଜାଗର ରହୁଥିବୁ, ସ୍ୱାମୀର ମଙ୍ଗଳ ମନାସୁଥିବୁ।